ଇ ବଛର ବିନା କଟକଣାତି ଝାରସୁଗୁଡ଼ାନେ ଧୁମ୍ଧାମ୍ନେ ଦଶହରା ପାଳନ ଲାଗିରି ପ୍ରସ୍ତୁତି ଚାଲିଥିବାର ବେଲ୍କେ ସହରର ଖାଲଖମା ରାସ୍ତାଘାଟ ଇହାଦେ ମୁଡ଼ ଦୁଃଖାର କାରଣ ପାଲଟିଛି। ପୂଜାକେ ଆର୍ କିଛି ଦିନ ଥିବାର ବେଲ୍କେ ଇତାର ଉପରେ କର୍ତ୍ତୃପକ୍ଷ ଜଲ୍ଦି ମରାମତି ନାଇଁ କରବେ ତେବେ ଲୋକେ ବଡ଼ା ଅସୁବିଧାର ସମ୍ମୁଖୀନ ହେବେ। ସହର ଯେନ୍ ସବୁ ଜାଗାନେ ଦଶହରା ଲାଗିରି ଭିଡ଼ ରହିବା ସେଠାନେ ରାସ୍ତାର ଅବସ୍ଥା ଶୋଚନୀୟ ହେଇ ରହିଛେ। ଯେମିତି ଗାଡ଼ି ମୋଟର ତ ଦୂରର କଥା, ଲୋକେ ଚାଲିକରି ଯିବା ବି ସମ୍ଭବ ନାଇଁ ହୁଏ। ଯାହାକି ନେଇକିନା ପୂଜା ଆଗୁ ସବୁ ରାସ୍ତାର ମରାମତି କରବା ଲାଗିରି ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱନେ ଝାରସୁଗୁଡ଼ା ବିଜେପି ଆଡ଼ୁ ସମସ୍ୟାର ସମାଧାନ କରବା ଲାଗିରି ଦାବିପତ୍ର ଦିଆଯାଇଛେ। ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ପାର୍ବଣର ଋତୁ ଆରମ୍ଭ ହୋଇସାରିଛି ଏବଂ ବିଗତ ଅନେକ ଦିନ ଧରିକି ଝାରସୁଗୁଡ଼ାର ସବୁ ରୋଡ଼ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ବିଶେଷ କରି ଯଦି କହିବା ଝାରସୁଗୁଡ଼ା ଟାଉନର, ଆପଣ ସରବାହାଳିଠୁ ନେଇକି ପୁରୁଣା ବସ୍ଷ୍ଟାଣ୍ଡ ଯାଏଁ ରୋଡ଼ ହେଉ, କିମ୍ବା ପୁରୁଣା ବସ୍ତି ଯେଉଁ ଝାଡ଼େଶ୍ୱର ମନ୍ଦିରକୁ ଯିବା ରୋଡ଼ ହେଉ, ମଙ୍ଗଳ ବଜାର ରୋଡ଼ ହେଉ, ତେଲିଭଟାର ରୋଡ଼ ହେଉ, ପଞ୍ଚପଡ଼ାର ରୋଡ଼ ହେଉ, ସବୁ ରୋଡ଼ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ଆଜି ଲୋକେ ସବୁବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରିବା ପାଇଁ ଡରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।